নমস্কার রুষ ইউুক্রে যুদ্ধ সহিত কিছু অপডেট নিউজক নিয়ে ডিটিভি ওয়া আপনার স্বাগত করুচি মো আনী দর্শক বন্ধু শহে পচাশ বর্তমান রুষ ইউক্রে যুদ্ধ এবার পুটিন সোর্গেটরে বিমান ঘাটি এবং রেলস্টেসন রুষ ইউক্রে যুদ্ধ ইতিমধ্যে শহে পচাশ দিনে পৌঁছিযাই তথাপি মধ্য যুদ্ধ কেবে সরিব তাহার স্পষ্ট চিত্র এপর্যন্ত না শনিবার দিন রুষ সে পক্ষ ইউক্রে কিরোভোরেডা শহরস্থিত এক বিমান ঘাটি এবং রেল েসন টার্গেট করি ঘন ঘন মিজাইল আক্রমণ করা প্রায় তেটি মিজাইল আক্রমণ হয়ে জনিজণকর মৃত্যু ঘটি তেরো জন আহত হয়েছেন ମିଜାଇଲ୍ ଆକ୍ରମଣରେ ବିମାନ ଘାଟି ଏବଂ ରେଳ ଷ୍ଟେସନ୍ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି ଠିକ୍ ସେହିଭଳି ଭାବରେ ଓଡ଼ିଶା ଉପକୂଳରେ ଥିବା ଏକ ବନ୍ଦର ଉପରେ ରୁଷ ପକ୍ଷରୁ ଚାରୋଟି ମିଜାଇଲ ମାଡ଼ କରାଯାଇଛି ସେଥିରୁ ଦୁଇଟି ମିଜାଇଲ ବନ୍ଦରରେ ପଡ଼ିଥିବା ବେଳେ ଆଉ ଦୁଇଟିକୁ ୟୁକ୍ରେନ୍ ସେନା ଏୟାର ଡିଫେନ୍ସ ସିଷ୍ଟମ୍ ଦ୍ୱାରା ଅକାମି କରିଦେଇଛନ୍ତି ତେବେ କୃଷ୍ଣସାଗର ଉପକୂଳରେ ଥିବା ବନ୍ଦରକୁ ଖାଦ୍ୟଶସ୍ୟ ପରିବହନ ଲାଗି ଖୋଲିବାକୁ ରୁଷ ୟୁକ୍ରେନ୍ ମଧ୍ୟରେ ଗତକାଲି ଇସ୍ତାରବନ୍ ବୁଲ୍ରେ ବୁଝାମଣା ହୋଇଥିଲା

କିନ୍ତୁ ବୁଝାମଣାର ଠିକ୍ ଦିନକ ପରେ ରୁଷ ବନ୍ଦର ଉପରେ ଏଭଳି ଆକ୍ରମଣ କରିଛି ତୁର୍କୀ ଓ ଜାତିସଂଘ ସହଯୋଗରେ ଏହି ବୁଝାମଣା କରାଯାଇଥିଲା ରୁଷ କୃଷ୍ଣସାଗର ଉପକୂଳରେ ଥିବା ସବୁ ବନ୍ଦରକୁ ଖାଦ୍ୟ ସାମଗ୍ରୀ ପରିବହନ ଲାଗି ଖୋଲିବାକୁ ସହମତ ମଧ୍ୟ ହୋଇଥିଲା ଯାହାଦ୍ୱାରା କୃଷ୍ଣସାଗର ବାଟ ଦେଇ ୟୁକ୍ରେନ୍ ଗହମ ଏବଂ ମକା ବିଶ୍ୱର ଅନ୍ୟାନ୍ୟ ଦେଶକୁ ପଠାଇ ପାରିବ ଖାଦ୍ୟ ସାମଗ୍ରୀ ବୋଝେଇ କରି କୃଷ୍ଣସାଗରରେ ଫସି ରହିଥିବା ଜାହାଜ ବର୍ତ୍ତମାନ ସେଠାରୁ ଏହି ଜାହାଜ ଯେଭଳି ନିରାପଦ ଭାବରେ ମାଲ ପରିବହନ କରିପାରିବ ତାହା ଉପରେ ଜାତିସଂଘ ଏବଂ ତୁର୍କୀ ନଜର ରଖିବେ ତେବେ ଯୁଦ୍ଧ ଯୋଗୁଁ ୟୁକ୍ରେନରେ ଅଟକି ରହିଛି ଦୁଇ ଦଶମିକ ପାଞ୍ଚ କୋଟି ଟନ ଗହମ ଏହାର ଯୋଗାଣ ଫଳରେ ପଚାଶଟି ଦେଶର ଶତକଡ଼ା ତିରିଶ ପ୍ରତିଶତ ଖାଦ୍ୟ ସଙ୍କଟ ଦୂର ହୋଇପାରିବ ଯୁଦ୍ଧ ଯୋଗୁଁ ବିଭିନ୍ନ ଦେଶରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଘଟିବା ସହିତ ଅନେକ ଦେଶରେ ଖାଦ୍ୟ ସଙ୍କଟ ମଧ୍ୟ ସୃଷ୍ଟି ହୋଇଛି ତେବେ ବର୍ତ୍ତମାନ ତାହା ଦୂର ହୋଇପାରିବ ସେପଟେ ୟୁକ୍ରେନ୍ର ସୈନ୍ୟମାନେ ଦକ୍ଷିଣାଞ୍ଚଳ ଖେରସନ୍ରେ ରୁଷ ନିୟନ୍ତ୍ରଣରେ ଥିବା କିଛି ସହର ଉପରେ ରକେଟ୍ ମାଡ଼ କରିଛନ୍ତି ସେମାନେ ଡିନେପର ନଦୀ ପାର ହୋଇ ରୁଷର ଯୋଗାଣ ବ୍ୟବସ୍ଥା ଉପରେ ଆକ୍ରମଣ ମଧ୍ୟ କରିଛନ୍ତି কিন্তু আক্রমণের কণ ক্ষয়্ষতি হয়েছে তাহা এ পর্যন্ত সূচনা পারে না ରୁଷ ବର୍ତ୍ତମାନ ଡୋନ୍ବାସ୍କୁ ଟାର୍ଗେଟ୍ କରିଛି ଗତ କିଛି ଦିନ ହେଲା ସମଗ୍ର ଡୋନ୍ବାସ୍ ଅଞ୍ଚଳକୁ କବ୍ଜା କରିବାକୁ ଋଷି ସୈନ୍ୟ ଉଦ୍ୟମ ଜାରି ରଖିଛନ୍ତି ସେମାନେ କିଛି ସହରକୁ ଦଖଲ କରିଥିଲେ ମଧ୍ୟ ସମଗ୍ର ଅଞ୍ଚଳ କବ୍ଜା କରିବାରେ ବିଫଳ ହୋଇଥିଲେ ସେମାନଙ୍କୁ ୟୁକ୍ରେନ୍ ସୈନ୍ୟମାନେ ପ୍ରବଳ ବିରୋଧ ଜାରି ରଖିଛନ୍ତି କିଛିଦିନ ତଳେ ୟୁକ୍ରେନ୍ ସୈନ୍ୟମାନେ ରୁଷି ସେନାର ଗତିରୋଧ କରିବା ଲାଗି ଡିନୋପର ନଦୀ ଉପରେ ନିର୍ମିତ ପୋଲକୁ ଆମେରିକା ଦେଇଥିବା ହାଇ ମୋବିଲିଟି ଆଟ୍ରୋଲିଟି ରକେଟ୍ ସିଷ୍ଟମ୍ ଦ୍ୱାରା ଉଡ଼ାଇ ଦେଇଛନ୍ତି ଫଳରେ ଋଷି ସେନାଙ୍କର ଗତିରେ ବ୍ରେକ୍ ଲାଗିଥିବା ଜଣାପଡିଛି ତେବେ ଏଇଠି ଆପଣ ମାନଙ୍କୁ କହି ରଖୁଛୁ ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ପାଞ୍ଚ ମାସ ପୁରୀ ବାକୁ ଯାଉଛି କିନ୍ତୁ ଏହି ଯୁଦ୍ଧ ଥମିବାର ନା ହିଁ ଧରୁ ନାହିଁ ଦୁଇ ଦେଶର ଜିତ୍ ଯୋଗୁଁ ଦୁନିଆର ଅନେକ ଦେଶ ଖାଦ୍ୟ ସଙ୍କଟର ସାମ୍ନା କରୁଛନ୍ତି ଯୁଦ୍ଧ ଆରମ୍ଭଠୁ ଦୁଇ ଦେଶ ଗୋଟିଏ ପ୍ରସଙ୍ଗରେ ସହମତି ପ୍ରକାଶ କରିନଥିବା ବେଳେ ଏକ ବୁଝାମଣା ଉପରେ ହସ୍ତାକ୍ଷର କରିଛନ୍ତି ଯୁଦ୍ଧର ଶହେ ପଚାଶ ଦିନ ପରେ ଦୁଇ ଦେଶ ମିଳିତ ଜାତିସଂଘର ମଧ୍ୟସ୍ଥତାରେ କୃଷ୍ଣ ସାଗରରୁ ଖାଦ୍ୟଶସ୍ୟ ରପ୍ତାନୀକୁ ବିନା ବାଧାରେ ଜାରି ରଖିବା ଉପରେ ନିଜର ସହମତିକୁ ପ୍ରକାଶ କରିଛନ୍ତି এই বুঝামা পরে ইউক্রে বন্দর খাদ্য শস্য নিয়ে বাহুবা জাহাজকু রুষ অটকাই পাবনা দুই দেশর মধ্যে এই চুক্তি পরে দুনিয়াতে খাদ্য সংকটক এড়াই দিয়ে যাই বলে অনুমান তবে দুই দেশ এই বুঝামা উপরে তুর্কি ডোলমাওয়জে প্যালেস্রে হস্তক্ষর করেছেন এই বৈঠকের মিলিত জাতিসংঘ মহাসচিব এন্টনিও গুট্রেস এবং তুর্কি রাষ্ট্রপতি তেহাব রজব এদ্রগান উপস্থিত লে ଗୁଟ୍ରେସ୍ ଏହି ବୈଠକ ପରେ କହିଛନ୍ତି ଏହି ବୁଝାମଣା ମାଧ୍ୟମରେ ୟୁକ୍ରେନ୍ରୁ ଖାଦ୍ୟ ସାମଗ୍ରୀର ରପ୍ତାନୀର ରାସ୍ତା ଖୋଲିଯାଇଛି ଏହାଦ୍ୱାରା ଏକ ବିକାଶଶୀଳ ଦେଶରେ ଖାଦ୍ୟ ଏହି ଆର୍ଥିକ ସଙ୍କଟକୁ ଏଡ଼ାଇ ଦିଆଯାଇପାରିବ ଅନ୍ୟପଟେ ୟୁକ୍ରେନ୍ ଏହି ବୁଝାମଣା ଉପରେ ହସ୍ତାକ୍ଷରକୁ ନେଇ ସ୍ପଷ୍ଟୀକରଣ ଦେଇଛି ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଟ୍ୱିଟ୍ କରି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ କୌଣସି ସିଧା ବୁଝାମଣା ହୋଇନାହିଁ ବୋଲି କହିଛନ୍ତି ସେ କହିଛନ୍ତି ଆମେ ତୁର୍କୀ ଏବଂ ମିଳିତ ଜାତିସଂଘ ସହିତ ଏକ ଚୁକ୍ତି ସ୍ଵାକ୍ଷର କରିଛୁ ରୁଷ ମଧ୍ୟ ୟୁଏନ୍ ଏବଂ ତୁର୍କୀ ସହିତ ସମାନ ଧରଣର ବୁଝାମଣା ଉପରେ ହସ୍ତାକ୍ଷର କରିଥାଇପାରେ ଉଲ୍ଲେଖଯୋଗ୍ୟ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚଳିତ ବର୍ଷ ଫେବୃୟାରୀରୁ ଯୁଦ୍ଧ ଜାରି ରହିଛି ଯୁଦ୍ଧରେ ରୁଷ ୟୁକ୍ରେନ୍ର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଉପରେ କବ୍ଜା ମଧ୍ୟ କରିସାରିଲାଣି ଏଥିରେ କୃଷ୍ଣ ସାଗର ମଧ୍ୟ ସାମିଲ ଅଛି ଏହାଛଡ଼ା ୟୁକ୍ରେନ୍ର ଅନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ମଧ୍ୟ ରୁଷର ଅକ୍ତିଆରରେ ଅଛି ଏପରି ସ୍ଥିତିରେ ୟୁକ୍ରେନ୍ରୁ ଖାଦ୍ୟଶସ୍ୟ ରପ୍ତାନୀ ଉପରେ ପ୍ରାୟ ପାଞ୍ଚ ମାସ ଧରି ରୋକ ଲାଗିଛି ଏହି ଗତିରୋଧକୁ ଶେଷ କରିବା ପାଇଁ ୟୁଏନ୍ ଏବଂ ତୁର୍କୀ ମିଶି ରୁଷ ୟୁକ୍ରେନ୍ ମଧ୍ୟରେ ଆଲୋଚନା ଆରମ୍ଭ କରିବା ପରେ ଜୋର ଦେଇଛନ୍ତି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ କିଭ୍ରୁ ରପ୍ତାନୀ ବନ୍ଦ ରହିଛି ଅନ୍ୟପଟରେ ରୁଷ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ କଟକଣା ମଧ୍ୟ ଜାରି କରିଛନ୍ତି ଫଳରେ ୟୁକ୍ରେନ୍ ସହିତ ରୁଷରୁ ମଧ୍ୟ ରପ୍ତାନୀ ହ୍ରାସ ପାଇଛି ଅଧିକାଂଶ ଦେଶ ରୁଷରୁ ସିଧା ସାମଗ୍ରୀ କିଣିବା ଠାରୁ ଦୂରେଇକି ରହିଛନ୍ତି ଏପରି ସ୍ଥିତିରେ ଖାଦ୍ୟଶସ୍ୟ ସାମଗ୍ରୀର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଯାଇଛି ତେବେ ଏହି ଦୁଇ ଦେଶକୁ ଖାଦ୍ୟାନ୍ନ ରପ୍ତାନୀ ମାମଲାରେ ବିଶ୍ୱରେ ପାୱାର ହାଉସ୍ କୁହାଯାଇଛି ଏହି ଦୁଇ ଦେଶ ଦୁନିଆରେ ଗହମର ଶତକଡ଼ା ଚବିଶ ପ୍ରତିଶତ ଚାହିଦାକୁ ପୂରଣ କରିଥାନ୍ତି କେବଳ ଏତିକି ନୁହଁ ଦୁନିଆର ଶତକଡ଼ା ସତାବନ ପ୍ରତିଶତ ସୂର୍ଯ୍ୟମୁଖୀ ତେଲର ଚାହିଦାକୁ ମଧ୍ୟ ଏହି ଦୁଇ ଦେଶ ପୂରଣ କରିଥାନ୍ତି କିନ୍ତୁ ଯୁଦ୍ଧ ପରେ ରୁଷ ଏବଂ ୟୁକ୍ରେନ୍ରୁ ରପ୍ତାନୀ ବାଧାପ୍ରାପ୍ତ ହୋଇଛି ଏବଂ ଅନେକ ଦେଶରେ ଖାଦ୍ୟ ସାମଗ୍ରୀର ଅଭାବ ମଧ୍ୟ ସୃଷ୍ଟି ହୋଇଛି ହୁ ହୁ ହୋଇ ଜଳୁଛି ଏହାରି ଭିତରେ ୟୁକ୍ରେନ୍ର ଓଡ଼ିଶା ପୋର୍ଟ ଜାହାଜରେ ଲାଗିଛି ନିଆଁ ଯେଉଁ ବନ୍ଦରରୁ ବିଶ୍ୱ ବଜାରକୁ ଗହମ ରପ୍ତାନୀ ହୋଇଥାନ୍ତା ଏବେ ସେହି ବନ୍ଦର ଉପରେ ମିଜାଇଲ୍ରେ ହେଉଛି ଆକ୍ରମଣ ଇସ୍ତାନବୁଲ ରାଜିନାମାର ଠିକ୍ ଦିନକ ପରେ ଓଡ଼ିଶା ପୋର୍ଟରେ ମିଜାଇଲ ମାଡ଼ କରିଛି ରୁଷ ଓଡ଼ିଶା ସମେତ ୟୁକ୍ରେନର ତିନୋଟି ବନ୍ଦରରୁ ବ୍ଲାକ୍ ସି ଦେଇ ଖାଦ୍ୟଶସ୍ୟ ରପ୍ତାନୀ ପାଇଁ ବାଟ ଛାଡ଼ିବାକୁ ଇସ୍ତାନବୁଲରେ ଚୁକ୍ତି ସ୍ୱାକ୍ଷର କରିଥିଲା ରୁଷ ତେବେ ମିଳିତ ଜାତିସଂଘ ଏବଂ ତୁର୍କୀ ସହିତ ପୃଥକ୍ ପୃଥକ୍ ଚୁକ୍ତି କରିଥିଲେ ରୁଷ ଏବଂ ୟୁକ୍ରେନ୍ ଚୁକ୍ତିର ଚବିଶ ଘଣ୍ଟା ନ ପୁରୁଣୁ ଓଡ଼ିଶା ପୋର୍ଟ ଉପରେ କାଲିବର୍ ମିଜାଇଲ୍ ମାଡ଼ କରିଛି ରୁଷ ରୁଷ ସେନା ମୋଟ ଚାରୋଟି ମିଜାଇଲ୍ ଛାଡ଼ିଥିଲା ସେଥିରୁ ଦୁଇଟି ହିଟ୍ କରିଥିବା ବେଳେ ଆଉ ଦୁଇଟି ମିଜାଇଲକୁ ୟୁକ୍ରେନ୍ ଏୟାର ଡିଫେନ୍ସ ବିଫଳ କରିଦେଇଥିଲା ଜେଲେନ୍ସକି କହିଛନ୍ତି ଓଡ଼ିଶା ଉପରେ ଆକ୍ରମଣ କେବଳ ମାନବ ବିରୋଧୀ ନୁହଁ ରୁଷ ତା ନିଜର ରାଜନୈତିକ ସ୍ଥିତି ଉପରେ ମଧ୍ୟ ଆକ୍ରମଣ କରୁଛି ରୁଷ ସହିତ କଥାବାର୍ତ୍ତା ବା ରାଜିନାମା ପାଇଁ କହୁଥିବା ଲୋକ ଏବେ ଦେଖନ୍ତୁ ବୋଲି କହିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଅନ୍ୟପଟେ ମିଜାଇଲ୍ ଆକ୍ରମଣକୁ ସ୍ୱୀକାର କରିଛି ରୁଷ ତେବେ ସାମରିକ ଭିଭିଭୂମି ଉପରେ ଆକ୍ରମଣ ହୋଇଛି ବୋଲି ସଫେଇ ଦେଇଛନ୍ତି ରୁଷର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାରିଆ ଜାକରୋଭା ଧନ୍ୟବାଦ

Nine three four eight zero six three five six zero seven nine seven eight seven eight two four five four